ବିଲଙ୍କା ରାମାୟଣ। ସୁରେଖା ହନୁମାନଙ୍କୁ ଗିଳି ସହସ୍ର ରାବଣର ପାଶରେ ଉଦ୍ଗାର କରିବା। ହନୁମାନ ଦ୍ୱାରା ରାଣୀମାନଙ୍କର ନାଶା କର୍ଣ୍ଣ ଛେଦନ। ରାଜନ ବୋଇଲେ ବେଗେ ଏଥୁ ଘେନି ଯାଅ, ଭିତର ପୁରରେ ନେଇ ଏହାକୁ ପକାଅ। ତୀରଣ ପ୍ରମାଣେ ମାଂସ ଏହାର ଯେ କାଟି, ରାଉତ ମାହୁନ୍ତ ସବୁ ଖାଅ ଏହା ବାଣ୍ଟି। ଏହା ଶୁଣି ଅସୁରେ ଯେ ବେଗେ ଚଳିଗଲେ, ହନୁକୁ ଭିତର ପୁରେ ନେଇ ପକାଇଲେ। ବିଲଙ୍କା ନଗରୀ ମଧ୍ୟେ ଚହଳ ପଡ଼ିଲା, କେ ବୋଇଲା ବାବୁ ହନୁମନ୍ତ ବୀର ମଲା। କେ ବୋଇଲା ହନୁକୁ ଯେ ସୁରେଖା ଗିଳିଲା, କେ ବୋଇଲା ନରପତି ଛାମୁରେ ଯେ ଦେଲା। କେ ବୋଲଇ ଚାଲ ଚାଲ ଦେଖିବା ଯେ ଯାଇ, କେ ବୋଲଇ ସେ ବାନର କେମନ୍ତ ଅଟଇ। ଏତେ ବୋଲି ନଗ୍ର ଲୋକେ ସମସ୍ତେ ଧାଇଁଲେ, ହନୁକୁ ଦେଖିବା ପାଇଁ ଭିତରେ ପଶିଲେ। ରାଣୀମାନେ ଦେଖିବାକୁ ହୋଇଲେ ବାହାର, 750 ରାଣୀ ସେହି ରାଜାଙ୍କର। ଉବୁରା ଉବୁରି ହୋଇ ସମସ୍ତେ ଧାବନ୍ତି, ହନୁମନ୍ତ ଦେଖିବାକୁ ଭିତରେ ପଶନ୍ତି। ଦେଖିଲେ ଯେ ପଡ଼ିଅଛି ପର୍ବତ ଆକାର, କେବଳଇ ସଙ୍ଗାତଲ ଏହିଟି ବାନର। କେବଳଇ ମାରିବାକୁ ଏଥେ ଆସିଥିଲା, କେବଳଇ ଆମ୍ଭମାନଙ୍କର ଶତ୍ରୁ ମଲା। କେବଳଇ କାଟ କାଟ ମାଏଁସ ଏହାର, କେବଳଇ ବେଗେ ଯାଇ ଆଣଲ କୁଠାର। ଏତେ ବୋଲି ରାଣୀମାନେ ବେଢ଼ିଲେ କଯାଇ, ହନୁମନ୍ତର ମାଉଁସ କାଟିବାର ପାଇଁ। କୁଠାର ପନିକି ମାନ ଧରିଲେ ହସ୍ତରେ, ହନୁକୁ ବେଢ଼ି ବସିଲେ ଚାରି ପାରୁଷରେ। ଏହା ଦେଖି ହନୁମନ୍ତ ଉଠିଣ ବସିଲା, ଅସୁରୀଙ୍କି ଚାହିଁଣ ସେ ଅଳପ ହସିଲା। କୁଠାରକୁ ଛଡ଼ାଇର ଧଇଲା ହସ୍ତରେ, ଲାଙ୍ଗୁଡ଼ ଛନ୍ଦିଲା ନେଇ ସବୁରି ଅଙ୍କରେ। 10 20 500 ଛନ୍ଦି ପକାଇଲା, ଲାଙ୍ଗୁଡ଼ରେ ବାନ୍ଧି ଗୋଟି ଗୋଟି କଚାଡ଼ିଲା। କାହାକୁ ଛନ୍ଦିଣ ସେହି ଜାକିଲା କାଖରେ, କେବଣ ଶରୀର ନାକ କାଟଇ କୁଠାରେ। କାର କୁଚ କାଟେ ପୁଣି କାରେ କାଟେ ଗାଲ, କାର ନାକ କାଟେ ସେହି ପବନର ବାଳ। କାହା ଚୁଟି କାଟି ତାକୁ ସାଚାବେଣ୍ଟି କଲା, ସବୁଙ୍କରି ନାଶା ହନୁ କାଟି ପକାଇଲା। ରାଣୀମାନଙ୍କୁ ସେ ହନୁ କଲା ଛାଡ଼ ଖାର, ବାଳକଙ୍କୁ କଚାଡ଼ଇ ପବନକୁ ମର। ବୃଦ୍ଧ ଲୋକମାନଙ୍କୁ ସେ ଧରିଣ ମାରଇ, ବାହାସ୍ଫୋଟ ଦେଇ ହନୁ ପୁରକୁ ଭାଙ୍ଗଇ। ଏହିପରି ଛାର ଖାର କରି ଘର ଦ୍ୱାର, ବିଲଙ୍କାରୁ ହନୁମନ୍ତ ହୋଇଲା ବାହାର। ପ୍ରଚଣ୍ଡ ଗିରିକୁ ବୋଲି ଗଲା ହନୁ ବୀର, ଶୁଣ ଗୋ ପାର୍ବତୀ ଦେବୀ ବୋଇଲେ ଶଙ୍କର। ହନୁକୁ ନ ଦେଖି ଏଣେ ଭାଳନ୍ତି ଶ୍ରୀରାମ, ନ ଦେଖିଲେ ଅସୁରୀର ଯହୁବନ ଚିହ୍ନ। ମାୟା ରୂପେ ଧରି ଆସିଥିଲା ଯେ ଅସୁରୀ, ହନୁକୁ ଗିଳିଣ ଚଳି ଗଲା ନିଜ ପୁରୀ। ଭୋ ଧର୍ମ ଦେବତା ତୁମ୍ଭେ ହନୁକୁ ଉଦ୍ଧାର, ଯେମନ୍ତେ ହେ ପ୍ରମାଦ ନ ପାଉ ହନୁ ମୋର। ଏତେ ବୋଲି ରଘୁମଣି ଚାହିଁଛନ୍ତି ବାଟ, ପ୍ରବେଶ ହୋଇଲା ଯାଇ ଅଞ୍ଜନାର ଚାଟ। ପାଦ ତଳେ ପଡ଼ି ହନୁମନ୍ତ ଯେ ଜଣାଇ,
ଅସୁରୀ ଯେ ଛଦ୍ରମରେ ଆସିଲା ଗୋସାଇଁ। ଜାନକୀ ସଙ୍ଗାତ ସେହୁ ବୋଲିଣ ବୋଇଲା, ପ୍ରୀତିର ସମାର ମତେ କପଟେ ଗିଳିଲା। ବାନ୍ତି କଲା ଦଇ ତୁଣି ନୃପତି ଛାମୁରେ, ମଲା ପ୍ରାୟ ପଡ଼ିଲି ମୁଁ ଅସୁର ଆଗରେ। ଖାଇବେ ବୋଲିଣ ମତେ ଭିତରକୁ ନେଲେ, କୁଠାରରେ ରାଣୀ ମାନେ ମତେ ହାଣୁଥିଲେ। ସେହି କୁଠାରକୁ ମୁହଁ ଘେନିଲି ଛଡ଼ାଇ, ରାଣୀ ମାନଙ୍କର ନାସା କାଟିଲି ଗୋସାଇଁ। ସ୍ତନ ସହି ତେଣ ମୁହିଁ କଲଇ ଛେଦନ, ପଳାଇ ଅଇଲି ଦେବ ପୁଣି ରଘୁନାନ। ଶୁଣି କରି ରଘୁନାଥ ଆନନ୍ଦ ହୋଇଲେ, ଧନ୍ୟ ହନୁମନ୍ତ ବୋଲି ବହୁ ପ୍ରଶଂସିଲେ। ଏ ଘୋର ବନସ୍ତେ ମୋର ସଖା କେହି ନାହିଁ, ତୁହି ସିନା ମୋହର ଯେ ପ୍ରିୟ ବନ୍ଧୁ ଭାଇ। ବିନା ବରତନେ ଅଛୁ ସଙ୍ଗତ ଗୋଡ଼ାଇ, ହନୁମନ୍ତ ବୋଲେ ଶୁଣ ପ୍ରଭୁ ରଘୁସାଇଁ। ମୁହିଁ ତୋର ସେବକର ଅଟଇ ସେବକ, ସୃଷ୍ଟି ସ୍ଥିତି ପ୍ରଳୟର କରତା ତୁ ଏକ। ତୋ ଭୃତ୍ୟର ଭୃତ୍ୟ ମୁଁ ଯେ ଅଟେ ରଘୁବୀର, ଏ ପଶୁ ଜନ୍ମରୁ ମତେ କରସି ଉଦ୍ଧାର। ସେହି ଦିନ ରାତ୍ର ପାହି ହୋଇଲା ପ୍ରଭାବ, ପୂର୍ବ ଦିଗୁ ଦେହେଲେ ପ୍ରଭୁ ଛାୟା କାନ୍ତ। ସ୍ନାନ କରିବାକୁ ଉଠି ଗଲେ ରଘୁନାଥ, ଫଳ ଆଣିବାକୁ ଗଲା ପବନର ସୁତ। ସ୍ନାନ ସାରି ରାମ ପିତୃ ତରପଣ କଲେ, ପର୍ବତ ପରେ ବସି ସରସଳ ଖିଲେ। ଜମ୍ବୁ ଦୈତ୍ୟର ମାୟାରୂପ ଧାରଣ, ଶ୍ରୀରାମଙ୍କୁ ଘେନିଯିବା, ରାମଙ୍କ ଉଦ୍ଧାର ଓ ବିଲଙ୍କା ଦହନ। ଶୁଣ ଗୋ ଗୌରୀ ଏହି ରାମଙ୍କ ଚରିତ, ଅତିଶୟ ଗହନ ଏ ରାମାୟଣ ଗ୍ରନ୍ଥ। ଏ ଅପୂର୍ବ ଆଖ୍ୟାନକୁ ଯେ କରେ ଶ୍ରବଣ, ଅଥବା ଲଭଇ ସେହି ପରମ କାରଣ। ଜୟ ଜୟ ହିଙ୍ଗୁଳା ଗୋ ଜୟ ମାହେଶ୍ୱରୀ, ଝଙ୍କଡ଼ ବାସିନୀ ତୁହି ସାକ୍ଷାତ ଗୌରୀ। ସିଂହ ବାହିନୀ ତୁ ଘୋର ମହିଷା ମର୍ଦିନୀ, ଜୟ ଜୟ ଦୁର୍ଗେ ମାଗୋ ଶିବଙ୍କ ଘରଣୀ। ରାମାୟଣ ଗ୍ରନ୍ଥ ଅଟେ ସାମବେଦୁ ଜାତ, ଶୁଣି ଶୁଣାଇଲେ ନର ହୁଅଇ ମୋହିତ। ରାମାୟଣ ଶୁଣି ନରେ ଭବୁ ହୁଅ ପାର, ରାମାୟଣ ଶୁଣି ନରେ ଦୁଷ୍ଟରୁ ନିସ୍ତର। ରାମାୟଣ ବୃତ୍ତାନ୍ତକୁ ନିରନ୍ତରେ ଘୋଷ, ରାମଙ୍କ ଚରଣେ ନିତ୍ୟ ସିଦ୍ଧେଶ୍ୱର ଦାସ। ଏଥୁ ଅନନ୍ତରେ ପୁଣି ପୁଛନ୍ତି ପାର୍ବତୀ, ବୁଝାଇଣ କହ ମତେ ଦେବ ଶୂଳପତି। ରାଣୀଙ୍କର ନାକ କଟି ଗଲା ହନୁମାନ, ଏକେ ବଣ ବିଚାର ପୁଣ କଲା କରାଜନ। ଈଶ୍ୱର ବୋଇଲେ ହନୁ ପଳାଇ ଅଇଲା, ରାଜାର ଭୁବନେ ମହାଗୋଳ ଉପୁଜିଲା। ଶୁଣ ଅତି କ୍ରୋଧ ଭରେ ବିଲଙ୍କା ରାଜନ, କୁମ୍ଭକାର ଚକ୍ର ପ୍ରାୟ ବୁଲାଏ ନୟନ। ବୋଇଲାରେ ଧରି ନ ପାରିଲ ସେ ବାନର, ଆଜି ଏ ଗଡ଼ରେ ପଶି କଲା ଛାରଖାର। କେ ଆଜି ରାମକୁ ମାରି ମତେ ଦେବ ଆଣି, କପି ହସ୍ତେ ପରାଭବ ପାଇଲେ ମୋ ରାଣୀ। ରାଉତ ମାହୁନ୍ତ ସମସ୍ତଙ୍କୁ ଡକାଇଲା, କେ ରାମକୁ ଆଜି ମାରି ଦେବରେ ବୋଇଲା। ରାମ ବାନରକୁ ଆଜି ମାରିବ ଯେ ଯାଇ, ଆଜି ଏ ଗଡ଼ରେ ତାକୁ ମନ୍ତ୍ରୀ କରିବଇଁ। ଶୁଣିଣ ରାଉତ ମାନେ ହରସ ହୋଇଲେ, ଶ୍ରୀରାମଙ୍କୁ ମାରିବାକୁ ପ୍ରତିଜ୍ଞା ସେ କଲେ। ଏକା ଜଣ କରେ କେତେ କରିବ ସମର,
ଏ ଘାନ୍ତି ଯୁଦ୍ଧରେ ନିଶ୍ଚୟ କରିବା ସଂହାର। ଶୁଣିଣ ନୃପତି ଅତି ହରଷିତ ହେଲା, ବିଚାରୁ ବିଚାରୁ ରାତ୍ର ବହୁତ ହୋଇଲା। ଅନ୍ତପୁର ଭିତରକୁ ବିଜେ କଲା ରାଏ, ବିଳାସିନୀ ପରିବାରି ଖଟିଲେ ସଭିଏ। ଶ୍ରୀରାମଙ୍କ କଥା ରାଜା ବିଚାରେ ମନରେ, ଅକାରଣେ ଶତ୍ରୁ ଆସି ହେଲା ମୋର ପୁରେ। କମ୍ବୁ ନାମେ ଏକ ଦୈତ୍ୟ ତାହାର ଭଣଜା, ପାଶକୁ ଡକାଇ ତାକୁ ବୋଲେ ମହାରାଜା। ମାରିକି ପାରିବୁ ଉପାୟରେ ରଘୁବୀର, ଶ୍ରୀରାମଙ୍କୁ ମାଇଲେ କରିବି ମନ୍ତ୍ରୀବର। ଶୁଣି କମ୍ବୁ ଦୈତ୍ୟ ମନେ ହରଷିତ ହୋଇ, ବୋଇଲା ଉପାୟ କରି ମାରିବି ଗୋସାଇଁ। କାଲିର ଭିତରେ ନିଶ୍ଚୟ ଶତ୍ରୁ ସଂହାରିବି, ଶ୍ରୀରାମ ହନୁକୁ କାଲି ଭିତରେ ମାରିବି। ଶୁଣି ଅତି ଆନନ୍ଦିତ ହୋଇଲା ରାଜନ, ଜମ୍ବୁ ଦୈତ୍ୟ ହସ୍ତେ ରାଜା ଦେଲା ଖିଲି ପାନ। ଯେବେ ଆଜ ମୋତେ ମାରି ଦେବ ରଘୁବୀର, ବିଲଙ୍କା କଟକେ ମନ୍ତ୍ରୀ ହୋଇବୁ କୁମର। ଶୁଣି କମ୍ବୁ ଦୈତ୍ୟ ମନେ ହରଷିତ ହୋଇ, ରାତ୍ର ପ୍ରଭାତରୁ ଉଠି ଦଇତ ଚଳଇ। ବ୍ରହ୍ମଚାରୀ ବେଶ ଧରି ଅଇଲା ଅସୁର, ବିଲଙ୍କା ନଗର ମଧ୍ୟ ହୋଇଲା ବାହାର। ସେ ପ୍ରଚଣ୍ଡ ପର୍ବତକୁ ଦୈତ୍ୟ ଚଳିଗଲା, ଶ୍ରୀରାମଙ୍କ ସନ୍ନିଧିରେ ଯାଇଣ ମିଳିଲା। ଦେଖି ରଘୁନାଥ ତାକୁ ଗୌରବ କଲେ, ନମସ୍କାର କରି ଆସନରେ ବସାଇଲେ। କର ଯୋଡ଼ି ରଘୁନାଥ କହନ୍ତି ବଚନ, କେବଣ ଦେଶରୁ ବିଜେ କଲ ହେ ଆପଣ। ଅସୁର ବୋଇଲା କାଶୀ କ୍ଷେତ୍ରେ ଆମ୍ଭ ଘର, ସାନ କାଳୁ ବ୍ରହ୍ମଚାରୀ ଦୀକ୍ଷା ଯେ ଆମ୍ଭର। ଗଙ୍ଗା ଗୟା ବାରାଣସୀ ତୀର୍ଥ ଭ୍ରମି ଭ୍ରମି, ଚାରି ଦିଗେ ବୁଲି ଆମ୍ଭେ ହେଲୁ ପଥଶ୍ରମୀ। ତୋର ଘର କହବାକୁ କେବଣ ରାଜ୍ୟର, ରାଜପୁତ୍ର ପରାୟତ ଦିଶୁଛୁ ସୁନ୍ଦର। ଏ ଘୋର ବନରେ ତୋହି ବୁଲୁଛୁ କିମ୍ପାଇଁ, ଶ୍ରୀରାମ ବୋଇଲେ ଘର ଅଯୋଧ୍ୟା ଅଟଇ। ଦଶରଥ ରାଜା ପୁତ୍ର ରାମ ନାମ ମୋର, ନିଶ୍ଚୟ ବଧିବି ଯହିଁ ଦେଖିବି ଅସୁର। ବିଲଙ୍କା ଦେଶର ନୃପ ଅଟେ ବଳିୟାର, ଏହାକୁ ମାରିବି ଇଚ୍ଛା କରିଛି ମୋହର। ଅସୁର ବୋଇଲା ତୁ ତ ବିଷ୍ଣୁ ଅବତାର, ଦଇତକୁ ମାରିବାକୁ ଜନମ ତୋହର। ଦେବତାଙ୍କୁ ନିସ୍ତାରିଲୁ ମାରିଣ ରାବଣ, ରବି ତଳେ ଯଶ କୀର୍ତ୍ତି ରଖିଲୁ ଶ୍ରୀରାମ। ମୋର ଏହି ଦଇତକୁ ଶୁଭତର ହେଉ, ତୋହର ହସ୍ତରେ ଏହି ଦୈତ୍ୟ ନାଶ ଯାଉ। ଶ୍ରୀରାମ ବୋଇଲେ ମୋତେ କରନ୍ତୁ କଲ୍ୟାଣ, ଯେମନ୍ତ ଯୁଦ୍ଧରେ ମୁହିଁ ମାରିବି ରାବଣ। ଅସୁର ବୋଇଲା ଶୁଣ ଶୁଣ ରଘୁପତି, ଆମ୍ଭଠାରେ ଅଛି ଏକ ଅଦ୍ଭୁତ ବିଭୂତି। ସେ ବିଭୂତି ରହିଥାଏ ଯାହାର କପାଳେ, ତାକୁ ଜିଣି ପାରିବାକୁ ନାହିଁ ରବି ତଳେ। ଏହା ଶୁଣି ରଘୁନାଥ ହରଷ ହୋଇଲେ, ଅସୁର ହାତରୁ ମାୟା ବିଭୂତି ଘେନିଲେ। ବୀର ହନୁମନ୍ତ ଅଛି ପର୍ବତ ଉପରେ, ଫଳମୂଳ ଖୋଜୁଅଛି ବନସ୍ତ ଭିତରେ। ଶ୍ରୀରାମଙ୍କ କପାଳରେ ଦେଲା ସେ ଲଗାଇ, ଭୋଳେ ମୋହ ହୋଇଗଲେ ରଘୁକୁଳ ସାଇଁ। ସବୁ କଥା ପାସରିଲେ ସେ କୋଦଣ୍ଡ ଧର, ଅସୁର ଧଇଲା ହସ୍ତେ ଶ୍ରୀରାମଙ୍କ କର। ପର୍ବତରୁ ଶ୍ରୀରାମଙ୍କୁ ଦୈତ୍ୟ ଘେନି ଗଲା, ବିଲଙ୍କା ଭୁବନେ ଯାଇ ପ୍ରବେଶ ହୋଇଲା।
ଭୋଳ ହୋଇ ରାମଚନ୍ଦ୍ର କରନ୍ତି ଗମନ, ଆସ୍ଥାନର ତଳେ ଯାଇ ମିଳିଲେ ଶ୍ରୀରାମ। ଆସ୍ଥାନ ଉପରେ ବସି ଅଛି ଦୈତ୍ୟ ସାଇଁ, ଦୈତ୍ୟ ଉଭା କରାଇଲା ଶ୍ରୀରାମଙ୍କୁ ନେଇ। ରାକ୍ଷସ ବୋଇଲା ଏହି ଅଟେ ରଘୁବୀର, କପଟେ ଆଣିଲି ଦେଖ ଆହେ ନୃପବର। ଶ୍ରୀରାମଙ୍କୁ ଦେଖି ରାଜା ହରଷ ହୋଇଲା, ଧନ୍ୟରେ ଭଣଜା ମୋର ଶତ୍ରୁକୁ ଆଣିଲା। ଆଗୁ ପେଶିଥିଲେ ନ ମରନ୍ତା ମନ୍ତ୍ରୀ ବର, ଏବେ ଏହି ଶ୍ରୀରାମର କାଟବେ ଘେସିର। ରାଉତ ମାହୁନ୍ତ ପଏକାରଙ୍କୁ ଅନାଇ, ଆଜ୍ଞା ଦେଲା ଶ୍ରୀରାମର ମୁଣ୍ଡ କାଟ ନେଇ। ଭୋଳ ହୋଇ ରାମଚନ୍ଦ୍ର ହୋଇଛନ୍ତି ଉଭା, ଧନୁଷର ପାଉଅଛି ବେନି ଭୁଜେ ଶୋଭା। ଶସ୍ତ୍ର ଧରି ଆସ୍ଥାନରେ ମିଳିଲେ ଅସୁର, ଶ୍ରୀରାମଙ୍କୁ ମାରିବାକୁ କହନ୍ତି ବିଚାର। ଏହା ଦେଖି ଦେବଗର ଭୟରେ କମ୍ପନ୍ତି, କେବଳ ଉପାୟ ଏବେ କରିବା ଭାଳନ୍ତି। ଯେବେନି କି ଶ୍ରୀରାମଙ୍କୁ ମାରିବ ଅସୁର, ସ୍ୱର୍ଗେ ପଶି ଗୋଟି ଗୋଟି କରିନ୍ତି ସିଂହାର। ଶାରଦାକୁ ଚାହିଁ ଆଜ୍ଞା ଦେଲେ ବେଦବର, ଆଗୋ ମାତ ବେଗେ ଯାଅ ବିଲଙ୍କା ନଗର। ଯେମନ୍ତ ରାମକୁ ଦୈତ୍ୟପତି ନ ମାରଇ, ବିଲଙ୍କାରେ ଶ୍ରୀରାମଙ୍କୁ ରକ୍ଷା କର ଯାଇ। ବ୍ରହ୍ମା ବାକ୍ୟ ସେ ଶାରଦା ଦେବୀ ଚଳିଗଲେ, ବିଲଙ୍କା କଟକେ ଯାଇ ପ୍ରବେଶ ହୋଇଲେ। ସଭା ଯାକ ସବୁ ମୋହ କଲେ ଦେବୀ ଯାଇ, ଶ୍ରୀରାମଙ୍କୁ ଦେଖି ସର୍ବେ ହାହାକାର ହୋଇ। କେବଳ ଇଏ ସୁନ୍ଦର ପୁରୁଷ ନ ମାର, କେବଲେ ପଶିଲା କିମ୍ବା କଟକେ ଆମ୍ଭର। କେବଲେ ହୋ ଧର୍ମଦେବ ଆସି ରକ୍ଷା କର, କେବଇଲେ ଭୋରାଜନ ଏହାକୁ ନ ମାର। ଏତେ ବୋଲି ନଗର ଲୋକେ କଲେ ହାହାକାର, ଶ୍ରୀରାମଙ୍କୁ ଚାହିଁ ପୁଣି ବୋଲଇ ଅସୁର। ଏହା ମୁଣ୍ଡ କାଟିଲେ ବା ହେବ କେଉଁ ଯଶ, ଏ ସୁନ୍ଦର ପୁରୁଷକୁ ନ କର ବିନାଶ। ମୃତ୍ୟୁ ଯୋଗ ଥିବାରୁ ମୋ କଟକେ ପଶିଲା, ମନ୍ତ୍ରୀଙ୍କି ମୋହର ମୂର୍ଖପଣରେ ମାଇଲା। ନ ମାରିଣ ଏହାକୁ ଯେ ରଖ ବନ୍ଦୀ ଘରେ, କିଛି କାଳ ବଞ୍ଚି ରହିଥାଉ ଏ ନଗରେ। ଆଜ୍ଞା ପାଇ ଶ୍ରୀରାମଙ୍କୁ ଦୈତ୍ୟ ଘେନି ଗଲେ, ବନ୍ଦୀ ଘରେ ନେଇ ତାକୁ ବନ୍ଦୀ କରାଇଲେ। ଚାରିପାଶେ ସହସ୍ର କବୀର ଜଗୁଆଳି, 2 ଲକ୍ଷ ହସ୍ତୀ ଏକୁ ଏକ ମହାବଳୀ। ଏଥୁ ଅନନ୍ତରେ ଦେବୀ ପାର୍ବତୀ ଗୋ ଶୁଣ, ପର୍ବତ ଉପରେ ରହିଥିଲା ହନୁମାନ। ଫଳମୂଳ ଘେନି ବୀର ବନସ୍ତୁ ହୋଇଲା, ଶ୍ରୀରାମ ନାହାନ୍ତି ସେହି ସ୍ଥାନରେ ଦେଖିଲା। ବ୍ୟସ୍ତ ହୋଇ ବୀର ଚାରି ପାରୁ ସେ ଲୋଡ଼ଇ, ଦେଖିଲା ନାହାନ୍ତି ପର୍ବତରେ ରଘୁ ସାଇଁ। ଶ୍ରୀରାମ ଶ୍ରୀରାମ ବୋଲି ଡାକେ ଉଚ୍ଚ ସ୍ୱରେ, କେଣେ ଅଛ ରଘୁନାଥ ଦେଖା ଦିଅ ବାରେ। ଖୋଜି ଖୋଜି ହନୁମନ୍ତ ନିରସ୍ତ ହୋଇଲା, ପର୍ବତ ଶିଖରେ ଏକ ସ୍ଥାନରେ ବସିଲା। ମନେ ମନେ ବିଚାରଇ ବୀର ହନୁମାନ, ମୋତେ ଛାଡ଼ି କେଣେ ଗଲ ହେ ରଘୁନନ୍ଦନ। ଆହେ ପ୍ରଭୁ କେଉଁ ଦୋଷ କରିଥିଲି ମୁହିଁ, ଛାଡ଼ି କରି ଗଲ ନାଥ ମୋତେ ତ ନ କହି। ପୁଣି ହନୁ ସେ ପର୍ବତ ଶିଖରେ ଖୋଜିଲା, ତହିଁ ମଧ୍ୟ ଶ୍ରୀରାମଙ୍କୁ ଖୋଜି ନ ପାଇଲା। ବହୁତ ଖୋଜିଣ ତହିଁ ଅଞ୍ଜନାର ବଳା, ଶ୍ରୀରାମଙ୍କୁ ନ ପାଇଣ ସାହସ ଉଡ଼ିଲା। ଭୋରାମ ଭୋରାମ ବୋଲି ରୋଦନ କରଇ, କେଣେ ଗଲ ନାଥ ମୋତେ ଛାଡ଼ି ଏକା ହୋଇ। ବିଚାରଇ ରାମ ପର୍ବତରେ ବସିଥିଲେ, ଏହି କ୍ଷଣି ଥିଲେ କେଉଁ ଦେଶେ ଚାଲିଗଲେ। କିବା ଅଯୋଧ୍ୟାକୁ ଚାଲିଗଲେ ରଘୁବୀର,
କିଅ ବା ପଶିଲେ ରାମ ବିଲଙ୍କା ଭିତର, କାହିଁ ଯିବି ଶ୍ରୀରାମଙ୍କୁ କାହିଁ ବା ଖୋଜିବି, କାହାର ମୁଖରୁ ମୁହିଁ ସନ୍ଦେଶ ପାଇବି, ଏମନ୍ତ ଭାଳି ମନେ ମନେ ଯେ ବୀରମଣି, ଏ ସମୟେ ଆକାଶରୁ ହେଲା ଦୈବ ବାଣୀ, କି ଚିନ୍ତା କରୁଛ ବସି ପବନ କୁମର, ରାମଙ୍କୁ କପଟେ ଘେନି ଗଲେଣି ଅସୁର, ବିଲଙ୍କାରୁ ଶ୍ରୀରାମଙ୍କୁ ବନ୍ଦୀ କଲେ ନେଇ, ରାମଙ୍କୁ ଉଦ୍ଧାର କର ଏଥୁ ବେଗେ ଯାଇ, ଦେବ କାର୍ଯ୍ୟ କର ବାବୁ ବିଳମ୍ବ ନ କର, ଚମତ୍କାର ହେଲା ଶୁଣି ପବନ କୁମାର, ଆକୁଳ ହୋଇଣ ହନୁମନେ ବିଚାରଇ, ଶ୍ରୀରାମଙ୍କୁ ଛାଡ଼ି କରି ଗଲି ମୁଁ କିମ୍ ପାଇଁ, ପୋଡ଼ୁ ପୋଡ଼ୁ ମୋର ଏ ଜୀବନେ କାର୍ଯ୍ୟ ନାହିଁ, କେମନ୍ତେ ଭେଟିବି ଆଜି ଶ୍ରୀରାମଙ୍କୁ ମୁହିଁ, ବିଲଙ୍କା ନୃପତି ତାଙ୍କୁ ଲୁଚାଇଲା କାହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ କି ରଖିଅଛି ସେହି, ଏତେ ଭାଳି ଅତି ଦୁଃଖେ ପବନ କୁମର, ବିଲଙ୍କାପୁରକୁ ବୀର ହୋଇଲା ବାହାର, ବାଟରେ ବ୍ରାହ୍ମଣ ବେଶ ଧରି ହନୁମାନ, ଧୀରେ ଧୀରେ ବିଲଙ୍କାକୁ କରଇ ଗମନ, ଅତ୍ୟନ୍ତ ଦରିଦ୍ର ଦେହ ଦିଶେ ଅସୁନ୍ଦର, ହିଆରେ ପାଚିଲା ବାଳ ଉଡ଼େ ଫର ଫର, ଭଙ୍ଗା ଛତା ଖଣ୍ଡେ ଘେନି ଅଛି ବୀରମଣି, ବେନି ପାରୁଷରେ ଝୁଲୁ ଅଛି ଭିକ୍ଷାମୁଣି, ବିଲଙ୍କା ଭିତରେ ହନୁ ପଶିଲା କଯାଇ, ଘରେ ଘରେ ଭିକ୍ଷା ମାଗି ରାମଙ୍କୁ ଖୋଜଇ, ଘର କେନ ଛାଡ଼ି ବୀର ବିଲଙ୍କା ନଗରେ, ଶ୍ରୀରାମଙ୍କୁ ଖୋଜଇ ସେ ନିର୍ଭୟ ଚିତ୍ତରେ, ଅସୁର ଅସୁରୀ ମାନେ ହନ୍ତି କୁହା କୁହି, ଏ ପୁରୁଷ ଗୋଟିଏ ଏଥେ ଅଇଲା କିମ୍ ପାଇଁ, କେବଳ ଇ ମାରୁ ମାରୁ ନୃପତି ରଖିଲା, କେବଳ ଏ କଟକେ କିମ୍ ପାଇଁ ପଶିଲା, ଏହା ଶୁଣି ହନୁମନ୍ତ ତାଙ୍କୁ ପଚାରଇ, ସେ ଦୁଷ୍ଟ ଶ୍ରୀରାମ ରୂପେ କେମନ୍ତ ଦିଶଇ, କେଉଁଠାରେ ଅଛି ସେହି ଦେଖିବା ତାହାକୁ, କିମ୍ ପାଇଁ ରଖିଛି ରାଜା ନ ମାରି ରାମକୁ, ଏ ନଗର ଗୋଟାକୁ ସେ ହାଲା ହୋଳି କଲା, ବନ୍ଦୀରେ ପଡ଼ିଲା ଏବେ ନିଶ୍ଚୟ ସେ ମଲା, କାହିଁ କେଉଁଠାରେ ଅଛି ଶୁଣି ପଚାରଇ, ଗଡ଼ର ଭିତର ଲୋକେ ତାକୁ ଦେଲେ କହି, ଶୁଣି ବୀର ହନୁମନ୍ତ ପଶିଲା ଭିତରେ, ଦେଖିଲା ନୃପତି ବସି ଅଛି ଆସ୍ଥାନରେ, ସେଠାରେ ଅସୁର ଦଳ ପୂର୍ଣ୍ଣ ହୋଇଛନ୍ତି, ଶ୍ରୀରାମଙ୍କ କଥା ବସି ବିଚାର କରନ୍ତି, ବ୍ରାହ୍ମଣ ବେଶରେ ସବୁ ଜାଣିଲା ମାରୁତି, ମନେ ବିଚାରିଲା ଏଥେ ଛନ୍ତି ରଘୁପତି, ତହୁଁ ପୁଣି ହନୁମନ୍ତ ଭିତରକୁ ଗଲା, ନୃପତିର ରାଣୀ ହଂସପୁରରେ ପଶିଲା, ଶ୍ରୀରାମଙ୍କୁ ଖୋଜେ ସେ ପଶି ଯେ କପଟରେ, ହନୁମନ୍ତ ଭିକ୍ଷା ମାଗୁଅଛି ଘରେ ଘରେ, ବିଲଙ୍କା ନଗରେ ସବୁ ଖୋଜି ଖୋଜି ଗଲା, ଶ୍ରୀରାମଙ୍କ ବନ୍ଦୀ ଘରେ ପ୍ରବେଶ ହୋଇଲା, ଦେଖିଲା ଅସୁର ଛନ୍ତି ଚାରି ପାରୁଷରେ, ବିଜେ କରିଛନ୍ତି ରାମ ତାହାଙ୍କ ମଧ୍ୟରେ, ଅସୁରଙ୍କ ସନ୍ନିଧାନେ ମିଳି କପିରାଣ, ସକଳ ଦୈତ୍ୟଙ୍କୁ ବୀର କରଇ କଲ୍ୟାଣ, ଅସୁରେ ବୋଇଲେ କାହୁଁ ଅଇଲୁ ହେ ଦ୍ୱିଜ, କଲ୍ୟାଣ କରନ୍ତୁ ବେଗେ ମରୁ ରଘୁରାଜ, ଶୁଣି ହନୁମନ୍ତ ଦେଲା ପଛକୁ ଅନାଇ, ଦେଖିଲା ଅଛନ୍ତି ତହିଁ ରଘୁକୁଳ ସାଇ, ବିଭୂତି ଲାଗିଛି ଶ୍ରୀରାମଙ୍କ ଯେ କପାଳେ, ଏହା ଦେଖି ହନୁମନ୍ତ ମନରେ ବିଚାରେ, ଧନ୍ୟରେ ଅସୁରେ ଧରି ଆଣିଲ ଶ୍ରୀରାମ, ଏହି କ୍ଷଣି ତୁମ୍ଭେ ମାନେ ହୋଇବ ନିଧନ, ଧନ୍ୟ ଧନ୍ୟ ରଘୁନାଥ କୌଶଲ୍ୟାର ବଳା, ଦୈତ୍ୟଙ୍କ ମାୟାରେ ପଡ଼ି ହେଲ ମତି ଭଳା, କେମନ୍ତେ ମୁଁ ଶ୍ରୀରାମଙ୍କୁ କରିବି ଉଦ୍ଧାର,
असुरंकु चाहि पुणी बोले हनुबीर। एही परा आंभ राज्य मंत्री की मारिला, एही कटकरे परा उपद्रव कला। एते कही श्रीरामंक अंगे मारी कर, बोइला असुर हाथे मरी बुरे वीर। श्रीरामचंद्रंक सिरे थिला जे विभूति, कपटरे पोछि पकाइला ता मारुति। जहु विभूति की पोछि पकाइला वीर, चेतना पाइले प्रभु रघुकुल वर। देखिले कए असुर भुवन अटई, बंदी घरे देखी चमत्कार रघु साई। काहीं पर्वत काहीं हनुमंत वीर, मुहि रही अछि आसी असुर मंदिर। एते भाली श्रीराम जे कोदंड धइले, सुतीक्ष्ण नाराच धनु गुणे पुराइले। बिंधिले कसे नाराच कोपे रघुबीर, रक्षा कला लोकंकर काटिले कसीर। जेते कसुर श्रीरामंकु करिथिले, एका बाण करे राम काटी पकाइले। उबुरा जेते क आउथिले कसुर, मुंड धरी मलिला से पवन कुमार। रामंकु बोइला तुम्भे एड़े कर्म कल, ए माया भी असुरंक माया रे पड़िल। एते बोली श्रीरामंकु पिठिरे बसाई, बिलंकारु हनुमंत बाहर होई। महागोल जात हेला बिलंका नगरे, बानर पलाए घेनी रामंकु संगरे। एहा शुणी बेगे धाए नृपति नंदन, दुई शत भुजे धनु धरिण बहन। रे रे कार करी आगे मिलिला को आसी, धनु धरी करी सर बिंधई आकर्षी। लक्ष लक्ष बाण बिंधे नृपति कुमार, चारि पाखे बेढ़ी गले बिलंका असुर। 12 सहस्र घेनी सैन्य आसे कुंभासुर, 5 कोटी सैन्य घेनी आसे नृपवर। 32 सहस्र 4 लक्ष दंड छत्र, 14 सहस्र 1 लक्ष पाट छत्र। बाट गाड़िला जाई बिलंका ईश्वर, आज्ञा देले श्रीरामंकु बेगे जाई मार। शुणी राउत माने तुरीते धाइले, श्रीरामंक उपरकु तुहाई बिंधिले। हनुकु कहिले देव रघुकुल वीर, एही स्थाने रही आंभे करिबा समर। शुणी हनुमंत तही रहे स्थिर होई, पादगामी होइण से रघुकुल साई। धनु गुणे तीक्ष्ण बाण जोची रघुबीर, असुरंक उपरकु करंती प्रहार। जेते छत्र धर थिले रामंकु बेढ़िले, मध्य रही रघुनाथ अदृश्य होइले। क्रोधरे कतुरी बाण बिंधि रघुमणि, जेते छत्र थिला सबु पकाइले हाणी। कंबु दैत्य गाଳିला श्रीरामंकु जाई, 12 सहस्र सर बिंधिला निठाई। 3 बाणे राम सबु काटी पकाइले, 5 बाणे पुणी तार धनुकु काटिले। ज्वाला बळी बाण बिंधि प्रभु रघुबीर, बेनिखंड करी काटी पकाइले शिर। मुंड छिंडी मही परे पड़िला दैत्य, सतशिरा धाइला को घेनी 80 पत्र। 200 भुजे धनु आकर्षी धाइला, एका बेले से दैत्य बाण वृष्टि कला। ज्वाला बळी बाण पुरी बिंधि रघुबीर, बाणाघाते मेदिनी की कले अंधकार। संग्राम भूमि रे जेते वीर गण थिले, परकी आपणा बोली बारी न पारिले। आपणा आपणा मध्य हणा हणी हंती, कुढ़ कुढ़ होई दैत्य समरे पड़ंती। मृत्यु सब पड़िला क पर्वत आकार,
ବିଲଙ୍କା ଦାଣ୍ଡରେ ବହିଗଲା ରକ୍ତ ଧାର। ଶ୍ରୀରାମଙ୍କ ସଙ୍ଗେ ହନୁମନ୍ତ ବୀର ଥିଲା। ସତଶିରା ଆଗରେ ସେ ଯାଇ ନ ମିଳିଲା। ଧାଇଁ ଯାଇ ହନୁମନ୍ତ କାନ୍ଧରେ ବସଇ ବଜ୍ରବିଦ୍ଧା ଗୋଟାଏ ପ୍ରହାର କଲା ନେଇ। ପଡ଼ି ଘଡ଼ିଏ ଅଚେତନ ଅସୁର ହୋଇଲା। ହନୁମନ୍ତ ଉପରକୁ ବାଣେକ ବିନ୍ଧିଲା। ବଜ୍ର ସମ ବାଣ ଗୋଟା ବିନ୍ଧିଲା ଅସୁର। ତାର ତେଜେ ନ୍ୟୁନ ହେଲେ ଦେବ ଦିବାକର। ହନୁମନ୍ତ ଉପରକୁ ଆସନ୍ତେ ସେ ଧାଇଁ। ଦୁଇ ହାତେ ଧଇଲା ତା କପି କୂଳ ସାଇଁ। ଫେଙ୍ଗି ଦେଲା ପଡ଼ିଲା ସେ ଅସୁର ଉପରେ। ପକ୍ଷୀ ପ୍ରାୟ ହନୁମାନ ଉଡ଼ିଲା ଶୂନ୍ୟରେ। କପାଳରୁ ବ୍ରହ୍ମ ଅଗ୍ନି ଜାତ କଲା ବୀର। ସେ ଅନଳେ ପୋଡ଼ିଦେଲା ବିଲଙ୍କା ନଗର। ଏ ସମୟେ ପବନାସ୍ତ୍ର ବିନ୍ଧିଲେ ଶ୍ରୀରାମ। 49 ମୂର୍ତ୍ତି ଧରି ବହିଲା ପବନ। ପବନ ସହାୟ ପାଇ ଅନଳ ଜଳିଲା। ବିଲଙ୍କା ନଗର ଯାକ ସକଳ ଦହିଲା। ଉଆସ ପାଚେରୀ ଅଟ୍ଟାଳିକା ଯେ ଜଗତି। ଦେଉଳ ମଣ୍ଡପ ଗଣାର ଚଉକତି। ରାଣୀ ହଂସପୁରେ ଅଗ୍ନି ଲାଗିଲା କଜାଇ। ପ୍ରବଳ ନଳ ଶିଖା ଗଗନେ ଉଠଇ। ଦେଖିଣ ସହସ୍ର ଶିରା ନୃପତି ଧାଇଁଲା। ରଥରେ ସକଳ କୁଟୁମ୍ବଙ୍କୁ ପୁରାଇଲା। ଗଗନ ମାର୍ଗରେ ରଥ ରଖିଲା ସେ ନେଇ। ହନୁମାନ ଶ୍ରୀରାମଙ୍କୁ ପିଠିରେ ବସାଇ। ଦୁଇ ହାତେ ଅଗ୍ନି ଧରି ପବନ କୁମର। ବିଲଙ୍କା ନଗର ପୋଡ଼ି କଲା ଛାର ଖାର। ସେ ନଗର ମଧ୍ୟେ ଯେତେ ଘର ଦ୍ୱାର ଥିଲା। ସବୁ ଘରେ ହନୁମନ୍ତ ଅଗ୍ନି ଲଗାଇଲା। ବିଲଙ୍କାର ଚାରିପଟେ ବେଢ଼ାଇ ଲାଙ୍ଗୁଳ। ଗୋଟିଏ କନ ଛାଡ଼ିଲା ଅଞ୍ଜନାର ବାଳ। ସ୍ତ୍ରୀ ପୁରୁଷ କେହି ତହୁଁ ଯାଇ ନ ପାରିଲେ। ଅଗ୍ନି ମଧ୍ୟେ ପଡ଼ି ଛଟପଟ ହୋଇ ମଲେ। ଅନଳ ଭିତରେ ପଶି ହନୁମନ୍ତ ବୀର। ଅସୁରଙ୍କ ସଙ୍ଗତରେ କରଇ ସମର। ମହାଗୋଳ ଲଗାଇଲା ବିଲଙ୍କା ଦେଶରେ। ମଲୁ ମଲୁ ବୋଲି ଶବ୍ଦ ଶୁଭେ ନିରନ୍ତରେ। କେବଳ ଇ ଆଲୋ ବାପ କେବଳ ଇ ଭାଇ। କେବଳ ଇ ଏବେ ବାପ ପଡ଼ି ମଲି ମୁହିଁ। କେହୁ ପଳାଇ ନ ପାରି ଅଗ୍ନିରେ ପଡ଼ିଲା। ଧନ ଲୋଭୀ ହୋଇ କେହି ଅବା ପୋଡ଼ି ମଲା। କେ ପୁତ୍ରକୁ ଲୋଭ କରି ଭିତରେ ପଶିଲା। ପୁତ୍ର ମଲା ଆପେ ମଲା ଆସି ନ ପାରିଲା। ଅନେକ ଅସୁର ପଡ଼ି ମଲେ ବିଲଙ୍କାରେ। ଶ୍ରୀରାମଙ୍କୁ ଘେନି ହନୁ ଉଡ଼ଇ ଶୂନ୍ୟରେ। ପର୍ବତ ଉପରେ ବୀର ମିଳିଲା କଜାଇ। ବିଲଙ୍କାରେ ଘରେ ଘରେ ଲାଗିଅଛି ଜୁଇ। ରଥ ଘେନି ନରପତି ଗଗନେ ରହିଲା। ତେଡ଼େ ବଡ଼ ନଗରକୁ ଅନଳ ଦହିଲା। ଦେଉଳ ମଣ୍ଡପ ସବୁ ହେଲା ଭସ୍ମସାତ। ଦେଖି ନରପତି ମାରେ କପାଳରେ ହାତ। କ୍ରୋଧେ ଥରହର ହୋଇ କମ୍ପେ ତା ଶରୀର। ଦେବତାଙ୍କୁ ଚାହିଁ କୋପ କଲା କସୁର। ଆଜ ମୁହିଁ ଦେବତାକୁ ନିଶ୍ଚୟ ମାରିବି। ଗୋଟି ଗୋଟି ଧରି ଅଗ୍ନି ମଧ୍ୟେ ପକାଇବି। ଶୁଣି ଦେବ ଗଣ ଭୟ ହେଲେ ଥରହର। ମେଘକୁ ଡକାଇ ଆଜ୍ଞା ଦେଲେ ସୁନାସୁର। ଜଳବର ସିଣ ଅଗ୍ନି ଲିଭାଅ ଦହନ। ନହେଲେ ଭାଙ୍ଗିବ ନିଶ୍ଚୟ ସ୍ୱର୍ଗ ଭୁବନ। ଶୁଣି ମେଘ ମାନେ ଘୋର ଗରଜନ କଲେ। ବିଲଙ୍କା ନଗର ମଧ୍ୟେ ଜଳ ବରସିଲେ। ଲିଭିଲା ବହନ ଅଗ୍ନି ଶୀତଳ ହୋଇଲା। ବିଲଙ୍କାରେ ନରପତି ନିଶ୍ୱାସ ଛାଡ଼ିଲା। ଦେବତାଏ ଯାଇ ମିଳି ତାର ଅଗ୍ରତରେ। କର ଯୋଡ଼ି ଜଣାଇଲେ ଭୟେ ତରତରେ। ତୁ ଦେବ ଆମ୍ଭଙ୍କୁ କୋପ କରୁଛୁ କିମ୍ ପାଇଁ? ଆମେ କେଉଁ ଦୋଷ କଲୁ କହ ଦୈତ୍ୟ ସାଇଁ? ଶ୍ରୀରାମଙ୍କୁ ମାରିବାକୁ କରୁଛୁ ବିଚାର। ସମସ୍ତେ ମିଳିଣ ଚାଲ କରିବା ସମର।
ରାଜା ବୋଲେ ଶୁଣ आहे ସର୍ବଦେବ ଗଣ, ଶ୍ରୀରାମଙ୍କୁ ମାରି ତୁମ୍ଭେ ରଖ ମୋର ପଣ। ଦେବତା ବୋଇଲେ ରାଜା ଭୟ କିମ୍ପା କର, କାଲି ଯୁଦ୍ଧେ ମାରି ଦେବୁ ଆମ୍ଭେ ରଘୁବୀର। ଶୁଣିନ ବିଲଙ୍କାପତି ହରଷ ହୋଇଲା, ଗଜଦନ୍ତ ପଲଙ୍କରେ ଯାଇ ପହୁଡ଼ିଲା। ତହୁଁ ସର୍ବଦେବ ଗଣ କଲେ ସ୍ୱର୍ଗପୁର, ବିଲଙ୍କା ନିମନ୍ତେ ବସି କରନ୍ତି ବିଚାର। ଆଜି ବଡ଼ ବୈରାଗ ପାଇଲା ରାଜନ, କାଲି ନେକି ଆସି କୋପେ ମାରେ ଦେବଗଣ। ବିଶ୍ୱକର୍ମା ରାଇ ଆଜ୍ଞା ଦେଲେ ବେଦବର, ଏହି ରାତ୍ରି ମଧ୍ୟରେ ଯାଇ ବିଲଙ୍କା ନଗର। ପୂର୍ବହୁ ଦ୍ୱିଗୁଣ ପ୍ରତି ଘର ନିର୍ମାଣିବୁ, ଆୟତନ ମାନ ସବୁ ସୁବର୍ଣ୍ଣେ ଛାଇବୁ। ଏହା ଶୁଣି ବିଶ୍ୱକର୍ମା ବେଗେ ଚଳିଗଲା, ସେହି ରାତ୍ରେ ଯାଇ ନଗର ଭିତରେ ପଶିଲା। କେହି ନ ଜାଣନ୍ତି ନିଶବଦେ ଶୋଇଛନ୍ତି, ବିଶ୍ୱକର୍ମା ଯାଇ ପୁର ନିର୍ମାଣ କରନ୍ତି। ହୀରା ନୀଳା ସୁବର୍ଣ୍ଣରେ ନିର୍ମାଣିଲା ପୁର, ଅଶ୍ୱଶାଳ ଗଜଶାଳ ହାଟ ଯେ ବଜାର। ପାଇକମାନଙ୍କ ପୁର ମନ୍ତ୍ରୀଙ୍କ ଉଆସ, ସୁବର୍ଣ୍ଣ ଖଞ୍ଜିଲା ରାଜପୁର ଚଉପାଶ। ମାଣିକ୍ୟର ଛାଉଣି ଯେ ବୈଡୂର୍ଯ୍ୟବତା, ଉପରେ ଛାଉଣି ସବୁ କଲାକ ମୁକୁତା। ମାଣିକ୍ୟ ଗୋଟାଏ କାହିଁ ମୁକୁତା ଗୋଟାଏ, ହୀରା ନୀଳା ଲାଗିଛନ୍ତି ଥୋପାଏ ଥୋପାଏ। ପୂର୍ବହୁ ଦ୍ୱିଗୁଣ କରି ପୁର ନିର୍ମାଣିଲା, ପ୍ରଭାତରେ ବିଶ୍ୱକର୍ମା ସ୍ୱର୍ଗପୁର ଗଲା। ଦେବଗଣଙ୍କର ରାମଙ୍କୁ ବିଜୟା ରଥ ପ୍ରଦାନ, ତ୍ରିଶିରା ଫେରି ଆସିବା। ଈଶ୍ୱର କହନ୍ତି ଶୁଣ ଶୁଣ ଗୋ ପାର୍ବତୀ, ବେଗେ ପ୍ରଭାତରୁ ଉଠି ଦେଖି ନରପତି। ଦେଉଳ ମଣ୍ଡପ ସବୁ ଦିଶଇ ଯତନ, ପୂର୍ବହୁ ବିଲଙ୍କାପୁର ଦିଶେ ଶୋଭାବନ। ଦକ୍ଷିଣ ରାଜନ ମନେ ହରଷ ହୋଇଲା, ନିତ୍ୟକର୍ମ ସାରି ଆସ୍ଥାନରେ ବିଜେ କଲା। ସାନ ଭାଇ ତ୍ରିଶିରାକୁ ଚାହିଁଣ ବୋଇଲା, ଶ୍ରୀରାମଙ୍କୁ ମାର ଏବେ ନ କର ତୁ ହେଳା। ତ୍ରିଶିରା ବୋଇଲା ଏବେ ଶୁଣ ନୃପବର, ରାମକୁ ଇତର ନମଣ ହେ ଦଣ୍ଡଧର। ରାମେ ବାଦୀ ହେଲେ ନିଶ୍ଚେ ପାଇବା ମରଣ, ଶ୍ରୀରାମ ପାଦେ ଚାଲ ପଶିବା ଯେ ଶରଣ। ରାଜା ବୋଲୁଛନ୍ତି ତୁହି ହୋଇଲୁ କି ବାଇ, ବୈରିକି ମାରିବାକୁ ଡରିଲୁ କିମ୍ପାଇଁ। ଯେବେ ଜୀବନକୁ ଭୟ ହୋଇଲା ତୋହର, ଶରଣ ପଶ ତୁ ଯାଇ ଶ୍ରୀରାମ ପାଦର। ବିଭୀଷଣ ବୀର ଯାଇ ଶରଣ ପାଇଲା, ଚାରି ଯୁଗ ଯାଏ ସେହି ଅମର ହୋଇଲା। ମୋତେ ଏବେ ବୀର୍ଯ୍ୟହୀନ ନ କର ରେ ଭାଇ, ରାମର ଶରଣ ଏହି କ୍ଷଣି ପଶ ଯାଇ। ଶୁଣିଣ ତ୍ରିଶିରା କ୍ରୋଧେ ହୁଏ ଥରହର, ନୃପତି ମୁଖକୁ ଚାହିଁ ବୋଇଲେ ଉତ୍ତର। କିମ୍ପାଇଁ ମୋହର ବୋଲ ଭାଙ୍ଗୁଛ ରାଜନ, ଧର୍ମ କର୍ମ ବିଚାରନ୍ତୁ ଆହେ ନୃପରାଣ। ରାଜନ ବୋଇଲା ମୁହିଁ କରୁଛି ନିୟତ, ଅବଶ୍ୟ ଯୁଦ୍ଧରେ ମୁଁ ମାରିବି ରଘୁନାଥ। ଶ୍ରୀରାମକୁ ନ ମାଇଲେ ଅବଶ୍ୟ ମରିବି, ଏ ଚାରି ଯୁଗରେ ମୁହିଁ କିରତି ରଖିବି। ତୁ ଯାଇ ଶରଣ ପଛେ ପଶ ବୀରବର, ସୈନ୍ୟ ସାଜ ତହିଁ ମୁହିଁ କରିବି ସମର। ଏହା ଶୁଣି ତ୍ରିଶିରା ଯେ ହୋଇଲା ମୌନ, ଚାରାତ୍ର ହୁଁ ବୋଇଲା ଯସାଜ ମୋର ସୈନ୍ୟ। ଯୁଦ୍ଧ କରି ଆଜ ରାମ ହସ୍ତରେ ମରିବି, ଏ ଚାରି ଯୁଗରେ ମୁହିଁ କିରତି ରଖିବି। କ୍ଷତ୍ରିପୁତ୍ର ହୋଇ କିମ୍ପା ଡରିବି ଯୁଦ୍ଧକୁ, ସୈନ୍ୟ ସଜ କର ଆଜ୍ଞା ଦେଲା ଡଗରକୁ। ଆଜ୍ଞା ପରମାଣେ ତହିଁ ଡଗରେ ଚଳିଲେ, ବିଲଙ୍କା ନବରେ ପଶି ସୈନ୍ୟଙ୍କୁ ରାଇଲେ। ସାଜ ସାଜ ବୋଲି ତହୁଁ ଚହଳ ପଡ଼ିଲା, ବାଦ୍ୟନାଦ ଶବଦରେ ପୃଥ୍ୱୀ ଚମକିଲା। ରାଉତ ମାହୁନ୍ତ ଆଦି ବୀର ମହାବୀର, ଅଶ୍ୱରଥ ପଦାତିକ ଆବର କୁଞ୍ଜର। ବାଦ୍ୟକାର ପଏଦାର ସେନା ସେନାପତି, ହସ୍ତେ ଶସ୍ତ୍ରମାନ ଧରି ବାହାର ହୁଅନ୍ତି।
ଗରଜନ କରି ଧାଉଁଛନ୍ତି ବୀରମଣି। ଦଲ ଦଲ ହୋଇ କମ୍ପେ ବିଲଙ୍କା ମେଦିନୀ। ଶ୍ୱାନ ବାହନରେ ବସି ହୋଇଲେ ବାହାର। ମାର୍ଜାର ବାହନେ ବସି ଧାଇଁଲେ ଅସୁର। ଅଶ୍ୱପରେ ଗଜପତେ ରାଉତ ମାହୁନ୍ତ। ବିଲଙ୍କାରୁ ବାହାରିଲେ 12,00,000 ରଥ। କେଉଁ ଅସୁରର ଶିର ଆକାଶେ ଲାଗଇ। କାହାର ଲୋଚନ ଦୁଇ ପିଙ୍ଗଳ ଦିଶଇ। କେ କଳା କେ ଧଳା କେ ଦିଶଇ ରଙ୍ଗବର୍ଣ୍ଣ। ସୁବର୍ଣ୍ଣ ମୁକୁଟ ଶିରେ ଦିଶେ ଶୋଭାବନ। କେ ଆଗରେ କେ ପଛରେ ନେତ ବାନ୍ଧି ଅଛି। କର୍ଣ୍ଣରେ କୁଣ୍ଡଳ ବାହେ ବାଜୁ ବିରାଜୁଛି। କାର ଦୁଇ ହାତ ବଡ଼ ନିଶ ଅତି ଛୋଟ। ଲୁଖୁରା ବାଳରେ କେହି ପାରିଅଛି ଜଟ। ଦେହ ଲୋମ 12 ହାତ ଅଟଇ କାହାର। ଦମ ଦମ ହୋଇ ଧାଏଁ କେ ଧରି ମୁଦ୍ଗର। ଚିରା ମାରି ଉପରକୁ ଡେଇଁ କରି ଯାନ୍ତି। କାହିଁ ରାମ ବୋଲି କହି ଗର୍ଜନ କରନ୍ତି। ଝଣ ଝଣ ଶବଦରେ ଅସ୍ତ୍ର ବା କାହାର। କାର ଫରି ଖଣ୍ଡା ଯାଇ ଲାଗେ ଗଗନର। କେ ଖଡ଼ଗ କେହୁ ଫାଳ ଧରିଣ ଧାମନ୍ତି। କେହୁ ଯାଇ ନୃପତି କି ଦର୍ଶନ କରନ୍ତି। କେ ବୋଲନ୍ତି ଆସ ଆସ କେ ବୋଲନ୍ତି ଯାଅ। ବିଲଙ୍କା ନଗରେ ଶବ୍ଦ ଶୁଭେ ଗହ ଘହ। କେ ବୋଲନ୍ତି ସଙ୍ଗାତ ହୋ କେ ବୋଲଇ ଭାଇ। କେ ବୋଲୁ ଅଛନ୍ତି ଯୁଦ୍ଧ କରିବାକୁ ଯାଇ। କେ ବୋଲଇ ଶ୍ରୀରାମଙ୍କୁ ଇତର ନମଣ। କେ ବୋଲଇ ଏହି ମାରି ଅଛିଟି ରାବଣ। କେ ବୋଲଇ ଆମ୍ଭ ରାଜା ମନ୍ତ୍ରୀ କି ମାଇଲା। କେ ବୋଲଇ ସେହି ରାମ କାହୁଁ ବାଇଲା। କେ ବୋଲଇ ଆରେ ଭାଇ ରାମଙ୍କୁ ନ ଡର। କେ ବୋଲଇ ଆରେ ଭାଇ କପି ବଳିଆର। କେ ବୋଲଇ ରାଣୀଙ୍କର ନାକ କାଟି ନେଇ। କେ ବୋଲଇ ସେହି ନାଭି ଦୈତ୍ୟକୁ ମାରିଲା। କେ ବୋଲଇ ଆଗ ହନୁମନ୍ତକୁ ମାରିବା। ହନୁମନ୍ତ ମଲା ପରେ ରାମଙ୍କୁ ମାରିବା। ଏପରି ରାଉତ ମାନେ ବିଚାର କରନ୍ତି। ବାଦ୍ୟନାଦ ଶବଦରେ ପୃଥ୍ୱୀ ଚମକାନ୍ତି। ବିଜେ ଘୋଷ ବାଉଣ୍ଡି ଯେ ଟମକ ନିଶାଣ। ବୀରବାଦ୍ୟ ନାଦ ଶୁଭୁ ଅଛି ଘନ ଘନ। ରାଜନ ଦେଖିଣ ଅତି ହରଷ ହୋଇଲା। ପାତ୍ର ମନ୍ତ୍ରୀ ଅମାତ୍ୟଙ୍କୁ ପୁଣି ଡକାଇଲା। ଗୋଟି ଗୋଟି କରି ସବୁ କହିଲା ବୁଝାଇ। ମୋହର ଶତ୍ରୁକୁ ବାବୁ ମାରିଆ ସଜାଇ। ହେଳା ନ କରିବ ଯୁଦ୍ଧେ ରାମକୁ ମାରିବ। ଏ ବିଲଙ୍କାପୁର ଗୋଟି ନିଶ୍ଚିନ୍ତ କରିବ। ଯେ ରାମକୁ ମାରିଦେବ ଆଗରେ ମୋହର। ବିଲଙ୍କା ନଗରେ ସେହି ହେବ ମନ୍ତ୍ରୀ ବର। ଏତେ ବୋଲି ରାଏ ଗୁଆ ପାନ ବାଣ୍ଟି ଦେଲେ। ଯାକୁ ଶାଢ଼ୀ କାକୁ ସୁନା ବାଲା ପିନ୍ଧାଇଲେ। କାକୁ ଶାଢ଼ୀ କାକୁ ସୁନା ବାଲା ପିନ୍ଧାଇଲେ। କାହାକୁ ଆନନ୍ଦେ କାଖେ ଧରିଣ ବୋଲନ୍ତି। ଶ୍ରୀରାମଙ୍କୁ ମାର ବୋଲି ଆଦେଶ ଦିଅନ୍ତି। କାହା ଓଷ୍ଠ ଧରି ପୁଣି ବୋଲେ ସେ ଅସୁର। ଶ୍ରୀରାମ ଯେ ମନ୍ତେ ମରେ ସେ ଉପାୟ କର। ଶୁଣିନ ରାଉତ ମାନେ କ୍ରୋଧେ ପର ଜଳି। କିମ୍ପାଇଁ ଭାଳେଣି କରୁଅଛ ମହାବଳି। କାଲି ଯୁଦ୍ଧେ ନିଶ୍ଚୟ ମାରି ଦେବୁ ରଘୁବୀର। ହନୁକୁ ମାରିଣ ଆଣି ଦେବୁ ତୋ ଆଗର। ଶୁଣିନ ନୃପତି ଆସ୍ଥାନରୁ ଉଠିଗଲା। ନିଜ ଅନ୍ତପୁର ମଧ୍ୟ ପ୍ରବେଶ ହୋଇଲା। ମୁଦସୋଲି ମାନେ ସର୍ବେ ଖଟିଲେ ପାଶରେ। ବିଜେ କଲେ ନୃପବର ରାଣୀ ହଂସପୁରେ। ମହାଦେଇ ମାନଙ୍କୁ ସେ ପାଶ କୁରାଇଲା। କି କରିବି ଅକାରଣ ଶତ୍ରୁ ରାମ ହେଲା। ରାଣୀଏ ବୋଇଲେ ରାଜା ଭାଳୁଛ କିମ୍ପାଇଁ। ରାମଙ୍କୁ ଇତର ପ୍ରାୟ ନମଣ ଗୋସାଇଁ। ପରମ ପୁରୁଷ ସେହି ରଘୁକୁଳ ବୀର। ଦଶରଥ ନନ୍ଦନ ସେ ଜାନକୀର ବର। ଅସୁର ମାନଙ୍କୁ ମାରି ଉଶ୍ୱାସିବ ଭାର। ତାହା ସଙ୍ଗତରେ ଦେବ ନ କର ସମର। ଆଜ ରାତ୍ରେ ଦେବ ଆମ୍ଭେ ଦେଖିଲୁ ସୋପନ। ଶ୍ରୀରାମ ହସ୍ତରେ ନାଥ ପାଇଲୁ କଷଣ। ଏ ନଗରେ ଯେତେ ଥିଲେ ଅସୁର ଅସୁରୀ। ଶ୍ରୀରାମଙ୍କ ହସ୍ତେ ମରି ଗଲେ ସ୍ୱର୍ଗପୁରୀ। ଲୁହାମୟୀ ବୁଲାଇଲା ବିଲଙ୍କା ଭୁବନ। ଏ ନଗର ଗୋଟା ହେଲା ଦେବତାଙ୍କ ସ୍ଥାନ। ରାଜା ବୋଲେ ସ୍ୱପ୍ନ କଥା କାହୁଁ ହେବ ସତ।
ଶ୍ରୀରାମ ହସ୍ତରେ ଯେବେ ମରଣ ନିୟତ, ପରମ ପୁରୁଷ ସେହି ରାମ ଅବତାର। ଅସୁର ଜନ୍ମରୁ ମୁହିଁ ହୋଇବି ଉଦ୍ଧାର, ରାମଙ୍କୁ ମାରିଣ ମୁହିଁ କିରତି ରଖିବି। ଏ ଅଜେୟ ବିଲଙ୍କାରେ ସୁଖେ ବିଳସିବି, ରାଣୀ ବୋଇଲେ ଭୋଦେବ ଆମ୍ଭ ବୋଲ କର। ପିରତି କରନ୍ତୁ ଯାଇ ଶ୍ରୀରାମ ସଙ୍ଗର, ରାମ ଦୟା କଲେ ଆଉ ଭୟ କିଛି ନାହିଁ। ରାମରେ ଦୋରେହା କେଭେ ନ ହୁଅ ଗୋସାଇଁ, ଏହା ଶୁଣି ନୃପବର ଅଳପ ହସିଲା। ରାଣୀଙ୍କ ମୁଖକୁ ଚାହିଁ ସଧୀରେ ବୋଇଲା, ଶ୍ରୀରାମ ପାଦରେ କିମ୍ବା ଶରଣ ପଶିବି। ଲକ୍ଷ ଶିରା ପୁତ୍ର ହୋଇ ଅକୀର୍ତ୍ତି ଅର୍ଜିବି, ଦେବତା ମାନଙ୍କୁ ମୁହିଁ ବନ୍ଧାଇ ପାଦରେ। ବାଡ଼ି ତାଟି ଯମରାଜା ଖଟେ ନିରନ୍ତରେ, କୁବେର ମୋହର ନିତ୍ୟ କାଚଇ ମହଳ। ବିଶ୍ୱକର୍ମା ଅଟେ ମୋର ଅଶ୍ୱବାରୁଆଳ, 500 କୋଟି ମୋର ସେନା ବଳିଆର। 80 କୋଟି ରଥି 7 କୋଟି ବାଦ୍ୟକାର, 64 ପଦ୍ମ ପୁଣି ମୋର ସେନାପତି। 42 ଖର୍ବ ମୋର ପାଇକ ଅଛନ୍ତି, 7 ଶିରା ପୁତ୍ର ମୋର ତ୍ରିଶିରା ସୋଦର। 100 ମୁଣ୍ଡ ପୁଣି 200 କର, ଏତେ ଥାଇ ଶ୍ରୀରାମଙ୍କୁ ଡରିବି କିମ୍ପାଇଁ। 1 ଜଣକରେ ଏତେ ମାରିକି ପାରଇ, କାଲି ଯୁଦ୍ଧେ ଜାଣିବା ଗୋ ସକଳ ବୃତ୍ତାନ୍ତ। କେଡ଼େ ବଡ଼ ବଳିଆର ସେହି ରଘୁନାଥ, ଏତେ ବୋଲି ପଲଙ୍କରେ ଶୁଏ ନୃପମଣି। ତାର ପାଦ ମଞ୍ଚାଳିଲେ ବସି ଲକ୍ଷେ ରାଣୀ, ଏସନ ସମୟେ ଦେବୀ ପାର୍ବତୀ ଗୋ ଶୁଣ। ଅପୂର୍ବ ଗ୍ରନ୍ଥ ଏହି ବିଲଙ୍କା ରାମାୟଣ, ସାଧୁଜନ ମାନେ ଏହି ଶାସ୍ତ୍ରକୁ ଶୁଣନ୍ତି। ପ୍ରତିଦିନ ପଣ୍ଡିତେ ଶାସ୍ତ୍ର ବଖାଣନ୍ତି, ଆତଙ୍କେ ଶୁଣିଲେ କଟିଯାଏ କଷ୍ଟମାନ। ଅପୁତ୍ରିକ ପୁତ୍ର ପାଏ କଥା ପ୍ରମାଣ, ସାବଧାନେ ଶୁଣ ହେମବନ୍ତର ତନୟା। ଶ୍ରୀ ହିଙ୍ଗୁଳା ପରଶନେ ଲେଖୁଅଛି ଏହା, ଜୟ ଜୟ ହିଙ୍ଗୁଳା ଗୋ ସୁର ନାଶିନୀ। ଯାହାର ଆଜ୍ଞାରେ 9 କୋଟି କାତ୍ୟାୟିନୀ, ସକଳ ଚଣ୍ଡୀଙ୍କୁ ସେହୁ କରିଛନ୍ତି ଜାତ। ମହିଷା ମର୍ଦିନୀ ଯାର ବର ବିଶ୍ୱନାଥ, ସେହି ଶାକମ୍ବରୀ ଦେବୀ ଅଭୟ ଚରଣ। ଶ୍ରୀ ଶାରଳା ଦାସ ସଦା ମାଗଇ ଶରଣ, ଏଥୁ ଅନନ୍ତରେ ଯେ ପାର୍ବତୀ ଯୋଡ଼ି କର। ବୋଇଲେ ଭବିଶ୍ୱନାଥ ପ୍ରତିକାର କର, ବୋଇଲା ଯେ ସଜ ହେଲେ ସମସ୍ତ ଅସୁର। ଶ୍ରୀରାମଙ୍କ ସଙ୍ଗତରେ କରିବେ ସମର, ଯାହା ଶୁଣିବାକୁ ମନ ବଳିଛି ମୋହରି। ବୁଝାଇ କହନ୍ତୁ ଦେବ ଅନୁଗ୍ରହ କରି, ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ। ସେହି ପ୍ରଭାତରେ ବାଦ୍ୟ ଶୁଭେ ଘନ ଘନ, ପର୍ବତ ଉପରେ ରାମଚନ୍ଦ୍ର ଶୋଇଥିଲେ। ଟମକର ଶବ୍ଦ ଶୁଣି ନିଦରୁ ଉଠିଲେ, ହନୁକୁ ବୋଲନ୍ତି ପ୍ରଭୁ କୌଶଲ୍ୟାଙ୍କ ବଳା। ବିଲଙ୍କା ନଗରେ ବାବୁ ଟମକ ଶୁଭିଲା, ଆଜି ନିଜେ ସମର କି କରିବ ଅସୁର। ଏବାରେ ଅଇଲେ ନିଶ୍ଚୟ ଯିବ ଯମପୁର। ଏହା ଶୁଣି ହନୁମନ୍ତ ପର୍ବତେ ଉଠିଲା, ଶିଖ ପରେ ବସି ବିଲଙ୍କାକୁ ଦୃଷ୍ଟି ଦେଲା। ରାମଚନ୍ଦ୍ର ସମୁଦ୍ରରେ ପଶି ସ୍ନାନ ସାରି, ତର୍ପଣାଦି ସାରି ଆସି ସେ କୋଦଣ୍ଡ ଧାରି। ଫଳମୂଳ ଭୁଞ୍ଜିଲେ କବେଗେ ରଘୁବୀର, ପର୍ବତ ଉପରେ ବସି ସଳଖନ୍ତି ସର। ଏଥୁ ଅନନ୍ତରେ ଦେବୀ ପାର୍ବତୀ ଗୋ ଶୁଣ, ବିଲଙ୍କା ନଗରେ ସଜ ହେଲେ ସବୁ ସୈନ୍ୟ। ବାହାର ହୋଇଲେ ରାଜାଙ୍କର ସହଦର, ମୁକୁଟ ବାନ୍ଧିଲା 3 ଗୋଟା ମସ୍ତକର। 6 ଭୁଜେ 6 ଗୋଟି ନେତ ସେ ବାନ୍ଧିଲା, ବୀର କାଛେଣିକି ବୀର କଟିରେ ଛନ୍ଦିଲା। ବାହାରେ ବାହୁଟି ଲୁହା ଧନୁ ଯେ ହସ୍ତରେ, ଶାବଳ ଭୁଜେ 5 ସର ଅନ୍ୟ କରେ। ମୁଦ୍ଗରେ କବୀର ମଣି କାନ୍ଧରେ ପକାଇ, ବିମାନ ଉପରେ ବୀର ବିଜେ କଲା ଯାଇ। ରାଉତ ମାହୁନ୍ତ ଶୀଘ୍ରେ ବାହାରେ ହୁଅନ୍ତି, ପଟୁଆର ପ୍ରାୟ କଜେ ଆଗରେ ଧାମନ୍ତି। ବୀରବାଦ୍ୟ ଶବଦରେ ଉଛୁଳେ ଗଗନ, ଶସ୍ତ୍ର ଧରି ଝାଉଁଛନ୍ତି ମହାବଳୀ ସୈନ୍ୟ। ତାଙ୍କ ପଦାଘାତେ କମ୍ପି ଉଠଇ ମେଦିନୀ,
ଥରହର ହୋଇ କମ୍ପେ ବାସୁକୀର ଫଣି, ମୁଖରୁ ରୁଧିର ତାର ବାହାର ହୋଇଲା। ରଖ ରଘୁନାଥ ବୋଲି ଉଚ୍ଚରେ ଡାକିଲା, ଉତ୍ତର ଦୁଆରେ ସୈନ୍ୟ ହୋଇଲେ ବାହାର। ଦ୍ୱାଦଶ ଯୋଜନ ମାଡ଼ି ଧାମନ୍ତି ଅସୁର, ଅସ୍ତ୍ର ଶସ୍ତ୍ର ବୁଲାଇଣ ବାହାସ୍ଫୋଟ ଦିଅନ୍ତି। ହସ୍ତୀମାନେ ଗର୍ଜନରେ ଗଗନେ ଉଠନ୍ତି, ଚିରା ମାରି କେହି କେହି ଗଗନେ ଉଠନ୍ତି। ପର୍ବତ କନ୍ଧରେ ବୃକ୍ଷ ଚୂର କରି ଯାନ୍ତି। ଏହା ଦେଖି ହନୁମନ୍ତ ରାମଙ୍କୁ ବୋଲଇ, ବେଗେ ଧନୁଷର ଧର ପ୍ରଭୁ ରଘୁସାଇ। ଅଇଲେ ଅସୁର ଯେହ୍ନେ ସମୁଦ୍ର ଲହରୀ, ସମ୍ଭାଳି ସମର କର ଆହେ ଚାପଧାରୀ। ମୋତେ ଲାଗୁଅଛ ଇତ ଅଇଲା ରାଜନ, ଘୋର ଯୁଦ୍ଧ ହେବ ଆଜି ହେ ରଘୁନନ୍ଦନ। ପୁଣି ରଘୁନାଥ ବେଗେ ଧନୁ ଧରି କରେ, ବିଶ୍ୱାମିତ୍ର ସୁମରିଣ ଲଗାଇଲେ ଶିରେ। ଗୁଣ ଚଢ଼ାଇଲେ ପ୍ରଭୁ ଧନୁ ହୁଳେ ନେଇ, ଭୀଷଣ ଟଙ୍କାର ଶବ୍ଦ କରେ ରଘୁସାଇ। ଭୀଷଣ ଗର୍ଜନ କଲା ହନୁମନ୍ତ ବୀର, ଶୁଣି କରି କମ୍ପମାନ ହୋଇଲେ ଅସୁର। ଗରୁଡ଼କୁ ଦେଖି ଯେହ୍ନେ ସର୍ପ ଘୁଞ୍ଚି ଯାନ୍ତି, ତେହ୍ନେ ପଛ ଘୁଞ୍ଚା ଦେଇ ଅସୁରେ ରହନ୍ତି। ତ୍ରିଶିରା ଡାକଇ ପଛେ ରୁହ କାହିଁ ପାଇଁ, ଏକ ଜଣ କରେ ଅବାକି କରି ପାରଇ। ଏତେ ବୋଲି ସେ ଦୈତ୍ୟ ହେଲା ଗୁସାର, ରଥରୁ ହାଇଣ ବେଗେ ଧାମଇ ଅସୁର। ଆରେ ଆରେ ରାମ ବୋଲି ଧନୁକୁ ଧଇଲା, 5 ଲକ୍ଷ ନାରାଚ ସେ ମନ୍ତ୍ରୀଣ ବିନ୍ଧିଲା। ବଜ୍ର ସମ ଶବ୍ଦ କରି ଚଳଇ ନାରାଚ, ଦେଖି ପିଠି ପାତିଲା କ ପବନ ତନୁଜ। ନାରାଚ ପଡ଼ିଲା ହନୁ ଉପରେ ନ ଯାଇ, ସେ ନାରାଚ ବାଜି ଅଗ୍ନି ଜଳିଣ ଉଠଇ। ତାହା ଦେଖି ଚମତ୍କାର ହୋଇଲା ଅସୁର, କ୍ରୋଧ ହୋଇ ବିନ୍ଧିଲା କ ପୁଣି ବ୍ରହ୍ମଶର। ଏହା ଦେଖି ରଘୁନାଥ ଧନୁକୁ ଧଇଲେ, ବ୍ରହ୍ମଶରକୁ ଯେ ବ୍ରହ୍ମ ଶକତି ମାଇଲେ। ତଥାପି ସେ ବ୍ରହ୍ମଶର ବାହୁଡ଼ି ନଗଲା, ଜ୍ୱାଳା ବଳି ବାଣ ବିନ୍ଧିଲେ କର ଘୁବଳା। ତେବେ ବ୍ରହ୍ମଶର କେବେ ବାହୁଡ଼ି ନ ଯାଇ, ଶ୍ରୀରାମଙ୍କ ଉପରକୁ ଆସୁଅଛି ଧାଇଁ। ତାହା ଦେଖି ଧାଇଁ ଗଲା ହନୁମନ୍ତ ବୀର, ଦୈତ୍ୟ ଉପରକୁ ଫିଙ୍ଗି ଦେଲା ବ୍ରହ୍ମଶର। ଦଇତ ଉପରେ ବାଣ ପଡ଼ିଲା କଯାଇ, ରଥ ପୋଡ଼ିଗଲା ଦୈତ୍ୟ ଭୂମିରେ ପଡ଼ଇ। ଧାଇଁ ହନୁମନ୍ତ ତାକୁ ଆକର୍ଷି ଧଇଲା, ଲେଉଟାଇ ପୁଣି ଦୈତ୍ୟ ହନୁକୁ ଧଇଲା। ତାର ଚରଣକୁ ଧରି ଗଗନେ ବୁଲାଇ, ନୀଳ ସୁନ୍ଦର ପର୍ବତେ କଚାଡ଼ିଲା ନେଇ। ହନୁ ଦେହ ବାଜି ପର୍ବତ ହେଲା ଚୂର୍ଣ୍ଣ, ମୋହ ହୋଇ ତଳେ ପଡ଼େ ବୀର ହନୁମାନ। ମାଡ଼ିଣ ବସିଲା ହନୁମନ୍ତକୁ ଅସୁର, ମୁଦ୍ଗରେ କ ଧରି କ୍ରୋଧେ କରଇ ପ୍ରହାର। ଚଳି ନ ପାରଇ ଆଉ ବୀର ହନୁମାନ, ଉଚ୍ଚ ସ୍ୱରେ ଡାକ ଦେଲା ରଖ ହେ ଶ୍ରୀରାମ। ତାହା ଶୁଣି ଧାଇଁଲେ ସେ କୋଦଣ୍ଡ ଧାରଣ, ଅସୁରକୁ ବିନ୍ଧିଲେ କ 10 ଗୋଟା ବାଣ। ପୁଣି 500 ବାଣ ବିନ୍ଧିଲେ କଟାଣି, 300 ବାଣ ପ୍ରହାରିଲେ ରଘୁମଣି। ବାଣ ଯାଇ ପଡ଼ିଲା କ ଅସୁର ଉପରେ, ଉପୁଡ଼ିନ ସର ସବୁ ପଡ଼ିଲା ଭୂମିରେ। ଦକ୍ଷିଣ ଶ୍ରୀ ରଘୁନାଥ ଚମତ୍କାର ହେଲେ, ପାଶୁପତ ବାଣ ପୁଣି କୋପେଣ ବିନ୍ଧିଲେ। ସେ ବାଣ ଅସୁର ଅଙ୍ଗେ ପଡ଼ି ଭାଙ୍ଗିଗଲା, ଶ୍ରୀରାମଙ୍କୁ ଚାହିଁ ଦୈତ୍ୟ ଗର୍ଜିଣ ଉଠିଲା। ଏହା ଦେଖି କୋପ ଭରେ କୋଦଣ୍ଡ ଧାରଣ, ହାବଡ଼ା ସରକେ ପୁଣି ବିନ୍ଧିଲେ ମନ୍ତ୍ରୀଣ। ଦୈତ୍ୟ ଉପରେ ଯାଇ ପଡ଼ିଲା ସେ ସର, ସମ୍ଭାଳି ନ ପାରିଲା ସେ ପ୍ରତାପୀ ଅସୁର। ଘାଏ ଘୁମାଇଲା ସେହି ପ୍ରତାପୀ ଦଇତ, ଲେଉଟାଇ ପକାଇଣ ବୀର ହନୁମନ୍ତ। ଅସୁର ଉପରେ ମାଡ଼ି ବସିଲା କଯାଇ, ବଜ୍ର ସମ ବିଧାୟକ ମାଇଲା ନିଠାଇ। ବିଧା ବାଜିବାରୁ ଅଗ୍ନି ଉଠିଲା କଜଳି, କୋପ ହୋଇ ପୁଣି ଦୈତ୍ୟ ଉଠିଲା ପ୍ରଜ୍ୱଳି। ଆକର୍ଷି ହନୁକୁ ଦୈତ୍ୟ ଧଇଲା କଯାଇ, ଦୁଇ ବୀର ହୃଦେ ହୃଦେ ଛନ୍ଦା ଛନ୍ଦି ହୋଇ। ମୁଣ୍ଡେ ମୁଣ୍ଡେ ମାରନ୍ତି ସେ ହୋଇ କୋପ ଭର,
ଘୋର ଗରଜନ କରି କରନ୍ତି ସମର। ପାଦରେ ପର୍ବତମାନ ହେଉଅଛି ଚୂର୍ଣ୍ଣ। ପୃଥିବୀ ହେଲେଣ ଘେନୁ ଅଛଇ ଗଗନ। ବାହାକୁ ବାହା ସେ ଦୁହେଁ ହେଲେ ଛନ୍ଦା ଛନ୍ଦି। ଗଜକୁ ଦେଖିଲେ ଯେହ୍ନେ ଗଜ ଦିଏ ଛନ୍ଦି। ଅସୁରକୁ ମାଡ଼ି ବସି ଅଞ୍ଜନା କୁମର। ବଜ୍ର ମୁଠେ ମାଇଲା ସେ ଛାତିରେ ତାହାର। ମୁଥ ବାଜିବାରୁ ଅଗ୍ନି ଜଳିଣ ଉଠିଲା। ଅସୁରର ଅଙ୍ଗ ଗୋଟା ବ୍ୟଥା ଯେ ହୋଇଲା। ଲକ୍ଷ ଶିରା ନନ୍ଦନ ଯେ ଗର୍ଜଣ ଉଠିଲା। ହନୁକୁ ଧରିଣ ଗଗନରେ ବୁଲାଇଲା। ପ୍ରଚଣ୍ଡ ପର୍ବତେ ନେଇ କଚାରିଣ ଦେଲା। ବେନି ଫାଳ ହୋଇ ପର୍ବତ ଫାଟିଗଲା। ମୋହ ହୋଇ ପଡ଼େ ବୀରବର ହନୁମାନ। ରାମ ଚାରି ପାରୁଷରେ ବେଢ଼ି ଗଲେ ସୈନ୍ୟ। ଶତପୁର କରି ଦୈତ୍ୟ ବେଢ଼ିଲେ କଜାଇ। ତୀକ୍ଷ୍ଣ ଭାଲ ସାବେଳି ଯେ ମାରନ୍ତି ତୁହାଇ। ଅସି ପତ୍ରୀ ତୀକ୍ଷ୍ଣ ମୁନା ଶୂଳକଙ୍କ ପତ୍ର। ମୁଦ୍ଗର ଧରିଣ କୋପେ ମାରନ୍ତି ଦଇତ। ରାଉତେ ଧନୁରେ ପୁରାଇଣ ତୀକ୍ଷ୍ଣ ବାଣ। ଶ୍ରୀରାମଙ୍କ ଉପରକୁ ବିନ୍ଧିଲେ କପୁଣ। କକଡ଼ା ମାସରେ ବୃଷ୍ଟି ପରାୟ ପଡ଼ଇ। ଦିବସରେ ଅନ୍ଧକାର ଦିଶେ ରଣ ଭୂଇଁ। ହନୁକୁ ପକାଇ ଦେଇ ଦଇତ ଧାଇଁଲେ। ପ୍ରଚଣ୍ଡ ଗିରିକି କରେ ଧରି ଉପାଡ଼ିଲେ। ଶ୍ରୀରାମଙ୍କ ଉପରକୁ ମାଇଲା ଅସୁର। ଅପସରି ଅଙ୍ଗ ଲୁଚାଇଲେ ରଘୁବୀର। ଦେବତା ଏହା ଦେଖି ହାହାକାର କରେ। ଭୋ ଧର୍ମ ରାମକୁ ରଖ ବୋଲି ନ ଡାକିଲେ। ସମୁଦ୍ରରେ ସେ ପର୍ବତ ପଡ଼ିଲା କଜାଇ। ସେ ପର୍ବତ ପଡ଼ନ୍ତେଣ ପୃଥିବୀ କମ୍ପଇ। ପୁନରପି ରଘୁନାଥ ହେଲେ ଆଗୁସାର। ଦୈତ୍ୟ ଉପରକୁ ବିନ୍ଧିଲେ କଲକ୍ଷେଶର। ଶେଷର ଦୈତ୍ୟ ଭୁଜେ ଯେ ପଡ଼ି ହେଲା ଚୂର୍ଣ୍ଣ। 5 ଲକ୍ଷ ବାଣ ପୁଣି ବିନ୍ଧିଲେ ଶ୍ରୀରାମ। ଶେଷରକୁ ଦୈତ୍ୟ ଭୁଜେ ଆକର୍ଷି ଭାଙ୍ଗିଲା। ଧନୁ ଧରି ଲକ୍ଷେ ବାଣ ବେଗେ ପ୍ରହାରିଲା। କତୁରୀ ବାଣରେ କାଟିଦେଲେ ରଘୁବୀର। ଭୁଜ ବାଣ ମନ୍ତ୍ରୀ ବେଗେ ବିନ୍ଧିଲା ଅସୁର। ଦେବଗଣ ତାହା ଦେଖି କଲେ ହାହାକାର। ନିଶ୍ଚୟ ହିଁ ବାଣେ ଧ୍ୱଂସ ହୋଇଲା ସଂସାର। ତେଜର ଆଘାତେ 3 ବ୍ରହ୍ମାଣ୍ଡ ଦହଇ। ନୀଳ ବାଣ ବିନ୍ଧି ବେଗେ ପ୍ରଭୁର ଘୁଷାଇ। କାଟି ପକାଇଲେ ଗଗନରେ ସେହି ସର। ତାହା ଦେଖି ହାହାକାର କଲେ କସୁର। ଦକ୍ଷିଣ କୋଦଣ୍ଡଧାରୀ ପ୍ରଭୁ ରଘୁବୀର। କୋପେଣ ବିନ୍ଧିଲେ ଯେ ଆଡ଼ଇ ଲକ୍ଷସର। ବଜ୍ରତୁଲ୍ୟ ସର ଦୈତ୍ୟ ଅଙ୍ଗରେ ବାଜଇ। ଉପୁଡ଼ି ସେ ସର ପଡ଼େ ଖଣ୍ଡ ଖଣ୍ଡ ହୋଇ। ଉଚ୍ଚେ ଡାକେ ଆରେ ରାମ ଆଜି ଯିବୁ କାହିଁ। ଯମର ଭୁବନ ତତେ ଦେଖାଇବି ନେଇ। ଆଜି ତୁ ହିଁ ପଡ଼ିଅଛୁ ଅଗ୍ରତେ ମୋହର। ଏହି କ୍ଷଣି ମୋହି ମୁଣ୍ଡ କାଟିବି ତୋହର। କୋପରେ ତ୍ରିଶିରା ବୀର କମ୍ପେ ଘନ ଘନ। ନିଶ୍ୱାସ ଶୁଭଇ ଯେହ୍ନେ ମେଘ ଗରଜନ। କହୁଁ କହୁଁ ବୀର ଯେ ମୁଦ୍ଗର ଧରି କରେ। କୋପେ ପ୍ରହାରିଲା ନେଇ ରାମଙ୍କ ଉପରେ। ଅସୁର ବଳ ଯେ ଚାରି ପାରୁଷରେ ଥିଲେ। ସତ୍ୟପୁର କରିଣ ଯେ ରାମଙ୍କୁ ବେଢ଼ିଲେ। ବାଣ ବିନା ମେଦିନୀରେ କିଛି ନ ଦିଶଇ। ଅଗୋଚର ସମର ଯେ କଳନା ନ ଯାଇ। ବୀରବର ହନୁମନ୍ତ ମୋହେ ପଡ଼ିଥିଲା। ଚେଇଁ ଉଠି ବେଗେ ଯୁଦ୍ଧ ଭୂମିକି ଚାହିଁଲା। ଦେଖିଲା କୋ ଚାରି ପାର୍ଶ୍ୱେ କିଛି ନ ଦିଶଇ। ଶ୍ରୀରାମଙ୍କ ବର୍ଣ୍ଣ ଚିହ୍ନ ନ ପାରଇ କାହିଁ। ଅନ୍ଧକାର ପ୍ରାୟ ଦେଖି ଯାଏ ହନୁମାନ। ସୈନ୍ୟରେ ପଶିଲା ଯାଇ ଅଞ୍ଜନା ନନ୍ଦନ। କାୟା ବଢ଼ାଇଲା ବୀର 12 ଯୋଜନ। 2 ଭୁଜେ ଦରାଣ୍ଡିଣ ଧରେ ଦୈତ୍ୟ ସୈନ୍ୟ। 10 ବିଂଶ 5 ବିଂଶ ଧରି ଦରାଣ୍ଡଇ। ମରରେ ଅସୁରେ ବୋଲି କଚାଡ଼ି ଦିଅଇ। ପୁଣି ଡେଇଁ ଡେଇଁ ଯାଇ ସୈନ୍ୟଙ୍କ ଭିତରେ। କାଳ ସର୍ପ ଯେହ୍ନେ ପଶେ ମଣ୍ଡୁକି ପଲରେ। ଦଧି ଭାଣ୍ଡ ମଧ୍ୟେ ଖୁଆ ଯେ ସନେ ପଶଇ। କଦଳୀ ବନକୁ ଯେହ୍ନେ ମାତଙ୍ଗ ଭାଙ୍ଗଇ। ମହାକୋପେ ଯୁଦ୍ଧ କରେ ହନୁମନ୍ତ ବୀର। ଏକକୁ କଚାଡ଼ୁଅଛି ଆରେକ ଉପର। କାହାକୁ ବିଧାଏ ମାରେ କାହାକୁ ଖୁନ୍ଦାଏ। କାହାକୁ ଧରିଣ ପୁଣି ମାରେ ଗୋଇଠାଏ।
କାହାକୁ ଗୁଡ଼ାଇଲା ଯେ ଗଗନେ ବୁଲାଇ, ରଥର ଉପରେ ରଥ ନେଇ କଚାଡ଼ଇ। କାର ମୁଣ୍ଡ ଧରି କୋପେ ମୋଡ଼େ ହନୁ ବୀର, ଅଶକୁ କଚାଡ଼େ ନେଇ ଅସର ଉପର। ଉଚ୍ଚ ସ୍ୱରେ ଡାକିଲାରେ ଦୈତ୍ୟ ଆଜମଲ, ଶ୍ରୀରାମ ଠାକୁରଙ୍କର ଦୋରେହା ହୋଇଲ। ମହାକୋପେ ଯୁଦ୍ଧ କରେ ପବନ କୁମର, ଯୁଦ୍ଧେ ମାରି ଅସୁରଙ୍କୁ କଲେ ଛାର ଖାର। ଘଡ଼ି ଏକ ଯୁଦ୍ଧ କଲା ଅଞ୍ଜନା ନନ୍ଦନ, 11 ଯୋଜନ ଯାଏ ପଡ଼ିଗଲେ ସୈନ୍ୟ। ମୃତ ଶବ ପଡ଼ିଲା ଯେ ପର୍ବତ ଆକାର, ରୁଧିରରେ ଜର ଜର ପବନ କୋମର। ଦୈତ୍ୟଙ୍କର ମୃତ୍ୟୁ ଦେଖି ରାଜା ସହୋଦର, ଆରେରେ ବାନର ବୋଲି ଧାଇଁଲା ଅସୁର। ହନୁମନ୍ତ ବୀରକୁ ଯେ ଆକର୍ଷିଲା ଯାଇ, ବଜ୍ରବିଦ୍ଧା ଗୋଟାଏ କମାଇଲା ନିଠାଇ। ମୁହଁ ମାଡ଼ି ପଡ଼ିଲା ସେ ହନୁମନ୍ତ ବୀର, ଶ୍ରୀରାମ ସୁମରି ପୁଣି ଉଠିଲା ସତର। ଦଇତର କନ୍ଧ ପରେ ଯାଇଣ ବସିଲା, ତିନି ମୁଣ୍ଡ ଧରି ହନୁମନ୍ତ ଯେ ଝିଙ୍କିଲା। ଚାପୁଡ଼େ ପକାଇ ତାର ଛିଣ୍ଡାଏ ମୁକୁଟ, ଗଗନରେ ଉଡ଼ଇ ସେ ପବନର ଚାଟ। ଉପରକୁ ଡେଇଁ ଯାଇ ପ୍ରତାପୀ ଅସୁର, ସାବେଳି ମୁଦ୍ଗର ଘେନି ମାରେ ଦୈତ୍ୟ ବୀର। ତାହା ବଞ୍ଚାଇଣ ବେଗେ ଧାଇଁଲା ମାରୁତି, ଦୈତ ଉପରେ ପାଦ ପ୍ରହାରିଲା ଧାତି। ହନୁ ପାଦ ଘାତେ ଦୈତ୍ୟ ଭୂମିରେ ପଡ଼ିଲା, ହନୁମନ୍ତ ଅସୁରକୁ ମାଡ଼ି ନ ବସିଲା। ତାର ଗଳ ଗଣ୍ଡେ ନେଇ ଲଗାଇଲା କର, ହୃଦୟରେ ନାତେ କମାଇଲା ହନୁ ବୀର।